ଯେତେ ସବୁ କଣ୍ଟାପିଟା ବାଇଗଣ ବାଡ଼ିଆ ହାଣ୍ଡି ମୁଣ୍ଡ ପାଳଭୂତ ମାନେ, ଗତକାଲି ଠାରୁ ସମସ୍ତଙ୍କର ବହୁତ ମନ ଦୁଃଖ। କାହିଁକି ଜାଣିଛନ୍ତି? ଯେ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ହାଲାଲୁୟା ମାନଙ୍କୁ ଝଟକାଟା ଦେଇଦେଲା, ସେ ଝଟକା ସେମାନେ ଜୀବନ ସାରା ଭୁଲି ପାରିବେନି। ଆରେ ଓ ପାଳଭୂତ ମାନେ, ସେ କଣ୍ଟାପିଟା ସଂସ୍ଥା ତ ଆଉ ଚାଲିବନି। ସେ କଣ୍ଟାପିଟା ସଂସ୍ଥା ଚାଲିଥିଲା ବୋଲି ଆପଣମାନେ ପେଟରେ ପିଠିରେ ସେରେ ସେରେ ଚାଉଳ, ପରିବା ପତ୍ର ସବୁ ବହୁଥିଲ ବୋଲି ତମ ମୁହଁରେ ବାଟୁଳି ବାଜେନି। ତେଣୁ ସମୟ ଆସିଛି, ବର୍ତ୍ତମାନ ଦେଖିବା ତମେ ମାନେ ସବୁ ଗୋବର ଖାଉଛ ନା ଗାଉଁଲି ଘୁଷୁରୀ ଭଳି ପଙ୍କ ଖାଉଛ। ଆଜ୍ଞା ଦର୍ଶକ ବନ୍ଧୁ, ସୁପ୍ରିମ କୋର୍ଟଙ୍କ ଆଦେଶ ଅନୁସାରେ ବର୍ତ୍ତମାନ ଆମର କାମ ହେଲା କଣ୍ଟାପିଟା ଚିହ୍ନ ଦେଖି ହାଲାଲୁୟା ମାନଙ୍କର ପରିବାରର ସଂଖ୍ୟାକୁ ଗଣତି କରିବା। କଣ୍ଟାପିଟା ଚିହ୍ନ ଦେଖି ଦେଖି ସରକାରୀ ସ୍ତରରେ ଥିବା ତାଙ୍କର ଲିଷ୍ଟକୁ କାଟିବା। ଗୋଟିଏ ପଟେ ଖ୍ରୀଷ୍ଟିଆନ ମାନଙ୍କର ଫଣ୍ଡିଂ ଖାଉଛନ୍ତି, ଆଉ ଗୋଟିଏ ପଟେ ଜାତିର ସଂରକ୍ଷଣ ମଧ୍ୟ ଖାଉଛନ୍ତି। ଏବେ ମଜା ଆସିବ, ରହିଥାଅ। ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କିଛି ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଏଠାରେ କ୍ଲିୟର କରିଦେବା ପାଇଁ ଚାହିଁବି ଯେ ପ୍ରକାରେ ଆଜି ଦିନମାନଙ୍କ ମଧ୍ୟରେ ଗୋଟିଏ ଆଇନ ଆସିଅଛି, ଯାହାକି ST, SC ଲୋକମାନେ, ଆଦିବାସୀମାନେ, ଯେଉଁମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି, ସେମାନଙ୍କୁ ଆଉ ST, SC quota ମିଳିବ ନାହିଁ। ଏହି କଥାକୁ ନେଇ ଗଣମାଧ୍ୟମରେ ପ୍ରଚାର କରାଯାଉଛି, କିନ୍ତୁ ଏହି ବିଷୟ ସ୍ପଷ୍ଟ କରାଯାଉ ନାହିଁ ଯେ ଏହା କୌଣସି ନୂଆ କାନୁନ ନୁହେଁ। 1950 ମସିହା ଅନୁସାରେ ଯେ ପ୍ରକାର ଭାବରେ ସମ୍ବିଧାନ ଅଲରେଡ଼ି ରହିଅଛି, ସେହି ସମ୍ବିଧାନ ଅନୁସାରେ ହିଁ ବର୍ତ୍ତମାନ ଚାଲିବ। ସମ୍ବିଧାନରେ କୌଣସି ପରିବର୍ତ୍ତନ ଆସିବ ନାହିଁ କିମ୍ବା ଆମ ST, SC କୋଟାରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ବରଂ ଆମେ ଆଗରୁ ଜାଣିଅଛୁ, ଯେକୌଣସି ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ହୁଏ, ତେବେ ତାହାକୁ ST, SC quota ମିଳେ ନାହିଁ। ଏହା କୌଣସି ନୂଆ ବିଷୟ ନୁହେଁ। ଆଉ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଏହି ବିଷୟ ଜୋର କରାଯାଉଅଛି, ସତେ ଯେମିତି ST, SC କୌଣସି ବ୍ୟକ୍ତି ଯଦି ଖ୍ରୀଷ୍ଟିଆନ ହେବ, ତାହାକୁ କିଛି ସରକାରୀ ସୁବିଧା ମିଳିବ ନାହିଁ। କିନ୍ତୁ ଏହା ତ ଆଗରୁ ହିଁ ଯେଉଁମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନଙ୍କୁ ମାନେ ସରକାରୀ ସୁବିଧା ମିଳୁନାହିଁ, ଯାହା ST, SC quota ପ୍ରତି ରହିଅଛି। କିନ୍ତୁ ଆଉ ଗୋଟେ, ହଁ, ଏହି ବିଷୟକୁ ନେଇ ଖ୍ରୀଷ୍ଟିଆନ ବିରୋଧୀମାନେ ଖୁବ୍ ମଜାକ ବନାଉଛନ୍ତି ଆଉ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ST, SC quota ପାଉଥିଲେ ଆଉ ତାଙ୍କର ଘର ବାଡ଼ି ଚଳି ଯାଉଥିଲା। ଆଉ ତ ଏଠାରେ ଭିଡ଼ିଓ ଆପଣ ଦେଖିଲେ, ସେ ମ୍ୟାଡ଼ାମ ଜଣକୁ କହୁଅଛନ୍ତି କ'ଣ, ମାନେ ସେମାନେ ST, SC quota ବି ନେଇଯିବେ ଆଉ ବିଦେଶୀ ଫଣ୍ଡିଂ ତାଙ୍କ ପାଇଁ ଖ୍ରୀଷ୍ଟିଆନ ମାନଙ୍କୁ ଆସୁଥିବେ, ସେଇଟା ବି ନେଇଯିବେ। ମ୍ୟାଡ଼ାମକୁ ମୁଁ ଜାଣିବା ପାଇଁ କହିଦେବି, ଯେଉଁଦିନ ଯେଉଁ ସମୟରେ ନରେନ୍ଦ୍ର ମୋଦି ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଲେ, ଆଉ ସେହି ସମୟରେ ବିଦେଶରୁ ଆସୁଥିବା ଖ୍ରୀଷ୍ଟିଆନ ଫଣ୍ଡିଂ ଟଙ୍କା ଗୁଡ଼ିକ ଧର୍ମାନ୍ତରୀକରଣ କରାଯାଉଅଛି ବୋଲି ଯେଉଁ ସବୁ ପଇସା ବିଦେଶରୁ ଆସୁଥିଲା, ତାହାକୁ ନରେନ୍ଦ୍ର ମୋଦି ବ୍ୟାନ୍ କରିଦେଲେ ଆକାଉଣ୍ଟ ଗୁଡ଼ାକ। ଆଉ ସେଠାରେ ପଇସା କୌଣସି ଭାବରେ ଆସିପାରିବ ନାହିଁ। ବିଦେଶୀ ଫଣ୍ଡିଂ ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଆସୁନାହିଁ। ହେଲେ ଏମାନେ କହିବେ, ଧର୍ମାନ୍ତରୀକରଣ ଏବେ ହେଉଛି କେମିତି? ଏହି ବିଷୟରେ ମୁଁ କହିଦେବା ପାଇଁ ଚାହିଁବି, ଯଦି ଖ୍ରୀଷ୍ଟିଆନ ମାନେ ଟଙ୍କା ପଇସା ଦେଇ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଥିଲେ, ଏବେ ଯଦି ସୁପ୍ରିମକୋର୍ଟ ଦ୍ୱାରା ଖ୍ରୀଷ୍ଟିଆନ ମାନଙ୍କୁ, ST, SC ମାନଙ୍କୁ ମାନେ ST, SC quota ମିଳିବ ନାହିଁ, ତେବେ ମୁଁ ଗୋଟେ ଭାବୁଅଛି, ଯଦି ଖ୍ରୀଷ୍ଟିଆନ ମାନଙ୍କୁ ଏବେ ST, SC quota ମିଳିବ ନାହିଁ, ତେବେ ଯେଉଁ ସବୁ ଅନ୍ଧଭକ୍ତ ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କୁ ଟଙ୍କା ପଇସା ଲାଳସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଥିଲେ, ସେମାନେ ଏବେ କେମିତି କରିବେ କେମିତି? ତେବେ ତ ଖ୍ରୀଷ୍ଟିଆନ ସଂଖ୍ୟା ବହୁତ କମିଯିବେ ଏମାନଙ୍କ ଭାବିବା ଅନୁସାରେ। ତେବେ ମୁଁ କହିଦେଉଅଛି, ଏମାନେ ଗୋଟେ କାମ କରିବା ଦରକାର। ଯେତେ ଖ୍ରୀଷ୍ଟିଆନ ଅଛନ୍ତି, ତମେ ସେମାନଙ୍କୁ ଗୋବର ନ ଦେଇ ତମେ ଚାଉଳ ଦିଅ, ତମେ ତାଙ୍କୁ ଟଙ୍କା ଦିଅ, ପଇସା ଦିଅ, ସେମାନଙ୍କୁ ପୁଣି ଥରେ ତମ ଧର୍ମକୁ ନେଇଯାଅ। ହେବ କି? ଆସିବେ ସେମାନେ ତ? ତମେ। ତୁମେ ଭଲରେ ଜାଣିଛ, ସେମାନେ କେହି ବି ଟଙ୍କା ପଇସାରୁ କୌଣସି ଧର୍ମକୁ ଯାଆନ୍ତି ନାହିଁ। ଆଉ ଏଠାରେ ମ୍ୟାଡ଼ାମ ଜଣକ ପୁରା ଧୁମ୍ ଖୁସିରେ ସେ କହୁଅଛନ୍ତି ଯେ ସେଇ ST SC ମାନେ ଏବେ କ'ଣ କରିବେ? ଯେଉଁମାନେ ଖ୍ରୀଷ୍ଟିଆନ ହେଇଥିଲେ ଭୋକ ଶୋଷରେ ମରିବେ ନା କ'ଣ? ଏମିତି ଅନେକ ଲୋକ ଭାବୁଛନ୍ତି। ଭାଇରେ, ଜଣେ ଯଦି କୌଣସି ଜାଗାକୁ ଯାଇକି କାମ କରେ କି ଅବା ମାନେ କିଛି ତାର ଜବ୍ ଅଛି କିମ୍ବା ନିଜେ ପରିଶ୍ରମ କରୁଅଛି ନିଜ ଘରେ ଥାଇକି, ତେବେ ସେ ନିଜେ ନିଜେ ଆପେ ପେଟ ପୋଷିକି ସେ ବଞ୍ଚିବ। ଆଉ ହଁ, କୌଣସି ଲୋକ ସରକାରୀ ଦେଇଥିବା ପ୍ରତ୍ୟେକ ଟୋଟାଲି ବିଷୟରେ ସେ ବଞ୍ଚୁ ନାହିଁ। ଟୋଟାଲ ସରକାର ଜଣେ ମଣିଷକୁ ପାଳୁନାହିଁ। ହଁ, କିଛି କିଛି ହେଲ୍ପ କରୁଅଛି, କିନ୍ତୁ କ'ଣ ସବୁ କ'ଣ ପେଟ ପୋଷିଲା ପରେ ଦେଉଛି ନା? ମଣିଷ ତ ପରିଶ୍ରମ କଲେ ଖାଏ ନା। ସେମିତି ST SC quota ଯଦି ବି କାଟି ଯାଉଛି, କିଛି ଏଠାରେ ଆପତ୍ତି ନାହିଁ, କାରଣ କୌଣସି ସରକାର ମଣିଷକୁ ପାଳୁନାହିଁ। ଯାହାକୁ ତାର ST SC ଅନୁସାରେ ମିଳିବାର ଅଧିକାର ଅଛି, ତାହାକୁ ସରକାରକୁ ଦେବାକୁ ପଡ଼ିବ। ଏଠାରେ କିଛି ନୂଆ ନିୟମ ନାହିଁ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହିଁବି, ଏହି ପ୍ରକାର ନିୟମ ଦ୍ୱାରା ଅଧିକରୁ ଅଧିକ ଲୋକମାନେ ଖ୍ରୀଷ୍ଟିଆନ ହେବେ, କାରଣ ସେହି ଆଦିବାସୀ ଲୋକମାନେ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନେ ଏକ ସ୍ୱାଧୀନ ଜୀବନ ପାଉଛନ୍ତି, ସମାନତାର ଅଧିକାର ପାଉଅଛନ୍ତି ଆଉ ସେମାନେ କୌଣସି ନିଚ ଉଚ୍ଚ ଭେଦଭାବର ଶିକାର ହେଉନାହାନ୍ତି। ବରଂ ସେମାନେ ନିଜେ ସ୍ୱ ଇଚ୍ଛାରେ ସେମାନେ ପ୍ରଭୁଙ୍କର ପ୍ରଚାର ମଧ୍ୟ କରିପାରିବେ। କିନ୍ତୁ ସେହି ଆଦିବାସୀ ଯଦି ହିନ୍ଦୁ ହୁଏ, ତେବେ ତାକୁ ନିଚ ଜାତିରେ ଗଣନା କରାଯାଏ ଆଉ ସେ କେବଳ ବ୍ରାହ୍ମଣଙ୍କ ତଳେ ହିଁ ରହିବ। କିନ୍ତୁ ଆଗାମୀ ଦିନମାନଙ୍କ ମଧ୍ୟରେ ଯେତେବେଳେ ମାଇଣ୍ଡ ଖୋଲିଯିବ, ସେହି ଲୋକମାନେ ହିଁ ହିନ୍ଦୁ ଧର୍ମକୁ ପରିତ୍ୟାଗ କରିବେ, କାରଣ ହିନ୍ଦୁ ଧର୍ମରେ ସେମାନଙ୍କୁ ଉଚ୍ଚ ନିଚ ମଣିଷ ପରି ଦେଖାଯିବନି, ବରଂ ଭେଦଭାବ କରାଯିବ, କାରଣ ହିନ୍ଦୁ ଧର୍ମରେ ବର୍ଣ୍ଣ ବ୍ୟବସ୍ଥା ରହିଅଛି, କିନ୍ତୁ ଖ୍ରୀଷ୍ଟିଆନିଟିରେ ତାହା ନାହିଁ। ତେବେ ସେହି ଧର୍ମକୁ ସେମାନେ ଛାଡ଼ିବେ ଆଉ ଯେଉଁଠାରେ ସମସ୍ତଙ୍କୁ ପ୍ରେମ ଅଛି, ଯେଉଁଠାରେ ସମସ୍ତଙ୍କୁ ସମାନତାର ଅଧିକାର ଅଛି, ଯେଉଁଠାରେ ଲୋକମାନଙ୍କର ଆଜାଦ ଅଛି, ସେହି ପ୍ରକାର ଧର୍ମ ଖ୍ରୀଷ୍ଟିଆନିଟିକୁ ଆସିବେ। ଏହି ପ୍ରକାର ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କେତେ ବି କଠୋର କାନୁନ ବନାନ୍ତୁ, ଦେଖ, ଏହା ପ୍ରଭୁଙ୍କର କାର୍ଯ୍ୟ ଅଟେ ଆଉ ଲୋକମାନେ ପ୍ରଭୁଙ୍କର କାର୍ଯ୍ୟକୁ ଦେଖି ନିଜ ଜୀବନକୁ ପ୍ରଭୁଙ୍କୁ ଦେବେ। ହଁ, ଖ୍ରୀଷ୍ଟିଆନ ମାନଙ୍କୁ ଏପଟେ କୌଣସି ସୁବିଧା ବି ନ ମିଳୁ, କିନ୍ତୁ ଖ୍ରୀଷ୍ଟିଆନ ମାନେ ସେ ଜୀବନ୍ତ ପରମେଶ୍ୱରଙ୍କୁ ବିଶ୍ୱାସ କରିବା ସକାଶେ ସେମାନେ ଭୟଭୀତ ହେବେ ନାହିଁ, କାରଣ ଆମେ ଆରମ୍ଭରୁ ପ୍ରଭୁଙ୍କ ବାକ୍ୟରେ ଜାଣିଅଛୁ ଯେ ଆମେ ମନୁଷ୍ୟ ଉପରେ ନିର୍ଭର ନ ରଖି ଆମେ ପ୍ରଭୁଙ୍କୁ ନିର୍ଭର କରୁ ଆଉ ଆମର ସାହାଯ୍ୟ ସଦା ପ୍ରଭୁଙ୍କ ଠାରୁ ଆସେ। ପ୍ରେଜ୍ ଦ ଲର୍ଡ। ଭିଡ଼ିଓକୁ ସେୟାର କରିବେ। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। God bless you all.